କେଉଁ ମହିଳାମାନେ ପୁରୁଷ ଉପରେ ବସିକି କରିବାକୁ ଇଚ୍ଛା କରନ୍ତି ବା ଅପଡାଉନ୍ ପୋଜିସନରେ କରିବାକୁ ଇଚ୍ଛା କରନ୍ତି। ଯୌନ ସମ୍ପର୍କ ସମୟରେ ଅଧିକାଂଶ ମହିଳା ପୁରୁଷଙ୍କ ଉପରେ ରହିବାକୁ ଅଧିକ ପସନ୍ଦ କରନ୍ତି। ଏହା ସେମାନଙ୍କୁ ନିଜ ସନ୍ତୋଷ ପାଇଁ ସ୍ୱାଧୀନତା ଏବଂ ନିୟନ୍ତ୍ରଣ ଦେଇଥାଏ। ବିଶେଷଜ୍ଞ ଏବଂ ସର୍ଭେ ଅନୁଯାୟୀ ନିମ୍ନଲିଖିତ ମହିଳାମାନେ ଏଭଳି ସ୍ଥିତିରେ ରହିବାକୁ ସବୁଠାରୁ ଅଧିକ ଇଚ୍ଛା କରନ୍ତି ବା ପ୍ରକାଶ କରନ୍ତି, କାରଣ ସେହି ପୋଜିସନରେ ନିଜକୁ ନିୟନ୍ତ୍ରଣରେ ରଖିବାକୁ ଚାହୁଁଥିବା ମହିଳାମାନେ ଅଧିକ ସୁଖ ଆଶା କରିଥାନ୍ତି। ଯେଉଁ ମହିଳାମାନେ ସେକ୍ସ ସମୟରେ ଗତି, ଗଭୀରତା ଏବଂ ତାଳ ନିଜେ ନିୟନ୍ତ୍ରଣ କରିବାକୁ ଭଲ ପାଆନ୍ତି, ସେମାନେ ଏହି ପୋଜିସନରେ ଅଧିକ ପସନ୍ଦ କରନ୍ତି। ଅଧିକ ଆନନ୍ଦ ପାଇବାକୁ ଇଚ୍ଛା କରୁଥିବା ମହିଳା ଏହି ସ୍ଥିତିରେ ସିଧାସଳଖ ସ୍ପର୍ଶ ସହଜ ହୋଇଥାଏ, ଯାହାଦ୍ୱାରା ଅନେକ ମହିଳା ସହଜରେ ଚରମ ସୁଖ ବା ଚରମ ସୀମାରେ ପହଞ୍ଚି ପାରନ୍ତି। ଆତ୍ମବିଶ୍ୱାସୀ ଥିବା ମହିଳା ଯେଉଁମାନେ ନିଜ ଶରୀରକୁ ନେଇ ଆତ୍ମବିଶ୍ୱାସୀ ଏବଂ ନିଜ ଶରୀରର ଆକର୍ଷଣ ଦେଖାଇବାକୁ ଚାହାନ୍ତି, ସେମାନଙ୍କୁ ଶାରୀରିକ ସ୍ୱାଧୀନତା ଚାହୁଁଥିବା ମହିଳା। ଏଥିରେ ଶାରୀରିକ ଚାପ କମ୍ ପଡ଼ିଥାଏ ଏବଂ ନିଜ ସୁବିଧା ଅନୁସାରେ ଶରୀରକୁ ଚଳାଇବା ସହଜ ହୋଇଥାଏ। ଜନସ୍ୱାସ୍ଥ୍ୟ ଏବଂ ମନସ୍ତତ୍ତ୍ୱ ଉପରେ ହୋଇଥିବା ବିଭିନ୍ନ ଅଧ୍ୟୟନରୁ ଜଣାପଡ଼ିଛି ଯେ ଏହି ଅବସ୍ଥାରେ ମହିଳାଙ୍କୁ ଶାରୀରିକ ଏବଂ ମାନସିକ ସ୍ତରରେ ଅଧିକ ସନ୍ତୁଷ୍ଟ କରିଥାଏ। ଅଧିକାଂଶ ପତଳା ଶରୀର ଥିବା ମହିଳାମାନେ ଶାରୀରିକ ସମ୍ପର୍କ ବନାଇବା ସମୟରେ ପୁରୁଷ ଉପରେ ବସିକି କରିବାକୁ ଅଧିକ ପସନ୍ଦ କରିଥାନ୍ତି, କାରଣ ଏହା ତାଙ୍କୁ ଅଧିକ ସନ୍ତୁଷ୍ଟି ଦେଇଥାଏ ଆଉ ଇଚ୍ଛା ଅନୁସାରେ ଚରମ ତୃପ୍ତିରେ ପହଞ୍ଚାଇଥାଏ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଧନ୍ୟବାଦ।